ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଥରେ ସକାଳୁ ସବୁ କାମ ସାରିକି ସମସ୍ତେ ବାହାରି ପଡ଼ିଲୁ ପୁଣି ଗାଁକୁ। ଗାଁରେ କିଛି କାମ ଅଛି, ତେଣୁ ଆମେ ସମସ୍ତେ ବାହାରିଲୁ ଗାଁକୁ। ଏଠି ଦେଖନ୍ତୁ ବୋଉ ବସିକି ପଣସ କାଟୁଛନ୍ତି। ବୋଉ ମୋତେ କହୁଛନ୍ତି ଆଙ୍ଗୁଠି ଦେଖେଇକି, ଦେଖ ପଣସଟା ପୁରା ଶୁଖିଯାଇଛି। ମୁଁ ଏଇଟା ଟିକେ ଆଣିଥିଲି, ଅଧିକ ଦିନ ହେଇଗଲାଣି ତ ମାର୍କେଟରୁ ଆଣିଥିଲି। ତ ବୋଉ ମୋତେ କହୁଛନ୍ତି କାହିଁକି ଆଣୁଥିଲୁ। ଆଉ ତାପରେ ବୋଉଙ୍କୁ ପଣସ ପିଠଉ ବହୁତ ଭଲ ବୋଲି ପ୍ରେସର କୁକରରେ ଲୁଣ ହଳଦୀ ଦେଇକି ପଣସକୁ ସିଝିବା ପାଇଁ ବସାଇଦେଲି। ଆଉ ଏପଟେ ଦେଖନ୍ତୁ ବୋଉ ଆମର ଅଗଣାରେ ଅଳ୍ପ ଟିକେ ଜାଗା ଥିଲା, ଏପଟେ ଦେଖନ୍ତୁ ଶାଗ ଲଗେଇଛନ୍ତି, ଖଡ଼ା ଶାଗ ସେ ତୋଳୁଛନ୍ତି। ଆଉ ମୋତେ କହୁଛନ୍ତି ଏପଟେ ମଞ୍ଜି ହେଇଗଲାଣି, କାହିଁକିନା ପିଲାମାନେ ଆସିବେ ଖାଇବେ ବୋଲି ତାଙ୍କ ପିଲାମାନେ, ସେଥିପାଇଁ ସେ ଖାଇନଥିଲେ ରଖିଥିଲେ। ଏବେ ଶାଗ ତୋଳିକି ଜଲ୍ଦି ଜଲ୍ଦି ଦେଉଛନ୍ତି, କାହିଁକିନା ମୁଁ ଶାଗ ଭାଜିବି। ତାପରେ ଏପଟେ ମୁଁ ପିଠଉ କରିବା ପାଇଁ ପିଠଉ ବାଟିଦେଲି, ପଣସ ପିଠଉ କରିବି ବୋଲି। ତାପରେ ବୋଉ ଆସିକି ପୁଣି ଡାଲମା ପାଇଁ ପରିବା କାଟିଲା ବେଳକୁ କିଏ ଜଣେ ଆସିଲେ ଘରକୁ, ଯେ କି ଗାଁର ଜଣେ, ସେ ତାଙ୍କ ସାଙ୍ଗରେ ବସିକି କଥା ହେଉଛନ୍ତି। ମୁଁ ଏପଟେ ଆଉ ଯାହା ପରିବା ଥିଲା ମୁଁ କାଟିଦେଲି। ତାପରେ ଏପଟେ ଦେଖନ୍ତୁ ମୁଁ ପରିବା କାଟୁଛି, ଆପଣମାନଙ୍କୁ ଦେଖାଉଛି। ବୋଉ ଏବେ ଗୋଟେ ବିଲେଇ ମାନେ ଆମ ଘରେ ଆସିକି ରହିଲା, ଖାଇବାକୁ ଦେଲା ପରେ ସେ ଏତେ ମାନେ ଘର ଭିତରେ ଏମିତି ରହିଛି, ଯିଏ ଯେଉଁଠି ବସିଲେ ପରିବା କାଟିବାକୁ ହେଉ ଖାଇବା ପାଇଁ ହେଉ ସେ ଏମିତି ବସିଥିବ। ଦେଖନ୍ତୁ ମୁଁ ତାକୁ ପାଖକୁ ମୋବାଇଲ୍ ନେଲା ବେଳକୁ ମୁହଁଟା ବୁଲଉଛି କ୍ୟାମେରାରେ। ତାପରେ ମୁଁ ଭଜା ଭାଜିଦେଲି। ଏପଟେ କ୍ୟାମେରାରେ ଭଲ ଆସିଲାନି ବୋଲି ଏପଟେ ବୁଲେଇକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭଜା ଭାଜିଦେଲି, ତାପରେ ଡାଲମା ବି ଛୁଙ୍କିଦେଲି। ଆଉ ଏଇଟା ରବିବାରର ଭିଡ଼ିଓ, ଆଇଁଷ ହେଇନଥିଲା, କାହିଁକିନା ଆମ ଗାଁରେ ଦଣ୍ଡଯାତ୍ରା ଚାଲିଛି। ତାପରେ କ'ଣ କଲି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି।